ଠାରୁ କୋରେଜ ଅଧିଗ୍ରହଣ ସମ୍ପୂର୍ଣ୍ଣ ହୋଇଛି। ସାଇରସ୍ ଡିଜିଟେକ୍ ଲିମିଟେଡ୍ କୋରେଜ ଅଧିଗ୍ରହଣ ସମ୍ପୂର୍ଣ୍ଣ କରିଛି। କୋରେଜର ପ୍ୟାରେଣ୍ଟ କମ୍ପାନୀ ପାର୍ସଲ ଆପ୍ସ ଇଣ୍ଡିଆର 77.5% ଅଂଶଧନ କିଣିବାକୁ ଏକ ସିକ୍ୟୁରିଟିଜ୍ ପର୍ଚେଜ୍ ଏଗ୍ରିମେଣ୍ଟ ଏବଂ ସେୟାର ହୋଲ୍ଡର ଏଗ୍ରିମେଣ୍ଟ କରିଥିଲା ସାଇରସ୍ ଡିଜିଟେକ୍ ଲିମିଟେଡ୍, ଯାହାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ କରିଛି। ସାଇରସ୍ ଡିଜିଟେକ୍ ହେଉଛି ଆଦାନୀ ଗ୍ରୁପ୍ ଏବଂ ଆବୁଧାବିର ସାଇରସ୍ ଇଣ୍ଟରନ୍ୟାସନାଲ୍ ହୋଲ୍ଡିଂ ମଧ୍ୟରେ ଏକ ଯୌଥ ଉଦ୍ୟୋଗ। ଏହି ବ୍ୟବସାୟିକ ଚୁକ୍ତିରେ ସାଇରସ୍ ଇଣ୍ଟରନ୍ୟାସନାଲ୍ ସେୟାର ପିଛା 20,000 ଟଙ୍କା ଖର୍ଚ୍ଚ କରିବ, ଯେତେବେଳେ କି ଏହି ସେୟାରର ଫେସ୍ ଭାଲ୍ୟୁ 1 ଟଙ୍କା ରହିଛି। ସାଇରସ୍ ଡିଜିଟେକ୍ ପିଆଇପିଏଲ୍ରେ 77.5% ଅଂଶଧନ କିଣିବାକୁ 15 ଜୁଲାଇରେ ପାର୍ସର ଲ୍ୟାବ୍ସ ଇଣ୍ଡିଆ ସହ ବାଇଣ୍ଡିଂ ଏଗ୍ରିମେଣ୍ଟ କରିଥିଲା। କୋରେଜ ଇଣ୍ଡିଆରେ 77.5% ଭାଗିଦାରୀ ପିଆଇପିଏଲ୍ର ରହିଥିଲା। ସାଇରସ୍ ଇଣ୍ଟରନ୍ୟାସନାଲ୍ ହୋଲ୍ଡିଂ ସିଇଓ କହିଛନ୍ତି ଯେ କୋରେଜ ବିଶ୍ୱସ୍ତରରେ ଉପଲବ୍ଧ କିନ୍ତୁ ସ୍ଥାନୀୟ ଭାବେ ଅପରେଟ୍ ହେଉଥିବା ସ୍ୱୟଂସମ୍ପନ୍ନ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ କ୍ଲାଉଡ୍ ସର୍ଭିସ୍ ମାଧ୍ୟମରେ ସମାଧାନକୁ ବିକଶିତ ଏବଂ ବୃଦ୍ଧି କରିବା ସହ ବିଶ୍ୱରେ ଏହା ଉପସ୍ଥିତି ଜାହିର କରିଛି। ସେପରି ଆଦାନୀ ଗ୍ରୁପ୍ର ନିର୍ଦ୍ଦେଶକ ଜିତ୍ ଆଦାନୀ କହିଛନ୍ତି ଦେଶରେ ଡାଟା ସୁରକ୍ଷାକୁ ପ୍ରାଥମିକତା ଦିଆଯାଉଛି, ସେଥିପାଇଁ ଏହା ପୂର୍ବ ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ଯେ ଅନୁଷ୍ଠାନଗୁଡ଼ିକ ପାଖରେ ନିଜର ଡାଟାକୁ ଜାତୀୟ ସୁରକ୍ଷା ସୀମା ମଧ୍ୟରେ ରଖିବା ପାଇଁ ବିକଳ୍ପ ଉପଲବ୍ଧ ହେଉ, ନା କେବଳ ପବ୍ଲିକ୍ କ୍ଲାଉଡ୍ ସର୍ଭିସ୍ ଉପରେ ନିର୍ଭରଶୀଳତା ରହୁ। ଜିତ୍ ଆଦାନୀ ଆହୁରି ମଧ୍ୟ କହିଛନ୍ତି ଯେ କମ୍ପ୍ୟୁଟେସନ୍ ଏବଂ ସୋଭରେନ୍ ଡାଟା ଷ୍ଟକ୍ରେ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସର ଆବଶ୍ୟକତା ବୃଦ୍ଧି, ସମ୍ବେଦନଶୀଳ ତଥ୍ୟର ସୁରକ୍ଷା ଏବଂ ରାଷ୍ଟ୍ରୀୟ ସୁରକ୍ଷା ପାଇଁ ସ୍ୱୟଂସମ୍ପନ୍ନ ଡାଟା ସେଣ୍ଟରର ଗୁରୁତ୍ୱ ବଢ଼ିଛି। କୋରେଜ ହେଉଛି ଏକ ଲୋକାଲ୍ ଡିପ୍ ଟେକ୍ ଷ୍ଟାର୍ଟଅପ୍ ଯାହାର ଅଭିଜ୍ଞତା ବିଶେଷ କରି ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ଏବଂ କ୍ଲାଉଡ୍ ପ୍ଲାଟଫର୍ମ ଉପରେ ରହିଛି। ଏହା ଜାପାନ, ସିଙ୍ଗାପୁର ଏବଂ ଭାରତରେ ନିଜର ଗ୍ରାହକଙ୍କୁ ସେବା ଯୋଗାଇ ଆସୁଛି। ଏହା ନିଜର ପ୍ୟାରେଣ୍ଟ କମ୍ପାନୀ ପାର୍ସଲ ଲ୍ୟାବ୍ସ ଦ୍ୱାରା ପରିଚାଳିତ ହେଉଛି। ଏହାର ଟର୍ଣ୍ଣଓଭର 2024 ଆର୍ଥିକ ବର୍ଷରେ 45.63 କୋଟି ଟଙ୍କା ରହିଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।